ଆଉ ତାପରେ ଏଇସବୁ ଯେଉଁ ପରିଚୟଟା ପାଇଛି ନା ସିଦ୍ଧାର୍ଥ ଟିଭି ତରଫରୁ, ମାନେ କେଉଁଝର ଫାଇନାଲି ମୁଁ ଗୋଟେ ଡିଜିଟାଲ ଭିକାରୀ ଭଳିଆ ଭାଇରାଲ ହେଇଗଲିଣି। ଶୁଣନ୍ତୁ, ମୋତେ ଦେଖିଲା ପରେ କହୁଛନ୍ତି ଫୋନ୍ ପେ କରାଯିବ। ଆଉ ତିନି ଜଣ ଜଜେସ୍ ପୁରା ହସି ହସି ଗଡ଼ିଗଲେ। ମାନେ ସେମାନେ ମୋତେ ପଚାରୁଛନ୍ତି ଜଜେସ୍ ମାନେ କେମିତି, ଜିନା ମ୍ୟାମ୍ କେମିତି, ସ୍ମିତା ମ୍ୟାଡ଼ାମ୍ ତ ବହୁତ ଶାନ୍ତଶିଷ୍ଟ, ବଢ଼ିଆ ସୁନ୍ଦର, ମାନେ ଦେଲେ ମୁଁ ଦୁଷ୍ଟ। ନା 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 ସରି, ଶୁଣନ୍ତୁ, କହିଲେ ଜିନା ମ୍ୟାମ୍ ବହୁତ କ୍ୟୁଟ୍, ସ୍ମିତା ମ୍ୟାଡ଼ାମ୍ ତ ଏତେ ଶାନ୍ତ ହେଇକି ବି ସେ ତୁମକୁ ଫ୍ଲାଇଂ କିସ୍ ଦେଇଦେଲେ ସେଠି। ଏମିତି ସବୁ ଚାଲିଛି, ମୁଁ ସମସ୍ତଙ୍କୁ କହୁଛି ଫୋନ୍ ପେ କର, ଯଦି ମୋତେ ଭିକାରୀ ଭାବୁଛ ଫୋନ୍ ପେ କର। ଆଉ ମୋତେ ମୋ ହଜବେଣ୍ଡ ସହିତ ଆଉ ମୋତେ ମିତାଲି ଡାକନ୍ତି, ସିଏ ବି କହୁଛନ୍ତି ଆ ଡିଜିଟାଲ ଭିକାରୀ ଖାଇବାକୁ ଦେ। ଗୋଟେ ପରିଚୟ ପାଇଛି ସତରେ, ମାନେ ସୀତାରାମ ସାର୍ ନମିତା ମ୍ୟାମ୍ଙ୍କୁ ମୁଁ ଏଇଠୁ କଟି କଟି ଦଣ୍ଡବତ କରୁଛି। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, କାହିଁକିନା ଆପଣ ଅନ୍ୟମାନଙ୍କୁ ଖୁସିରେ ରଖୁଛନ୍ତି, ହସଉଛନ୍ତି।